भाई नाइट की जाइली ଏବେ ଆସି ସକାଳେ ପହଞ୍ଚିଲି ତ ଭାତରେ ଭୋକ ହେଲାଣି ନାଇଟ୍ ଡ୍ୟୁଟି କରି ଯାଇଛି ନା ତ ରାତି ଆସି 8 ଡ୍ୟୁଟି କରିବୁ ସକାଳେ ଆସିବନି ବହୁତ ଭୋକ ଲାଗିବ ନା ତ ଭୋକ ଲାଗୁଛି ଖାଇବା ପାଇଁ ତ କିଛି ଦେଖିଲି ନାହିଁ ଖାଲି ପଖାଳ ଥିଲା ଆଉ କିଛି ନାହିଁ ଟମାଟର ପୋଡ଼ିକି ଟିକେ ରସୁଣ ଦଳିଲି ଲଙ୍କା ଦଳିଲି ତେଲ ପକେଇକି ସେଆକୁ ଚକଟି ଖାଇବି ଆଉ ଖାଇକି ପୁଣି ଶୋଇକି ପୁଣି 2ଟାକୁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ ତ ଏବେ ଆସି 7ଟା ବାଜିଲାଣି ଆସିକି ରୁମ୍ରେ ପହଞ୍ଚୁ ଆଉ ଖାଉ ନିହାତି 10-15 ମିନିଟ୍ ଟାଇମ୍ ଲାଗିବ ଆଉ ଟାଇମ୍ ହେବ ଆଉ 2 ଘଣ୍ଟା ଶୋଇବୁ ପୁଣି ଉଠି ଯାଇକି ରୋଷେଇବାସ କରି ଖାଇକି ଡ୍ୟୁଟି ଯିବୁ ଆଉ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲି ଭୋକ ହେଇଗଲା ତାପରେ ପଖାଳ ଭାତ ବହୁତ ଭଲ ଲାଗେ ମୋତେ ପଖାଳ ଭାତ ମୁଁ ଖାଇବା ଷ୍ଟାର୍ଟ କଲି ଏବେ ବଢ଼ିଆ ଲାଗୁଛି ମୋତେ ପଖାଳ ଭାତ ଆଉ ଟେଷ୍ଟି ୟମ୍ମି ଖାଲି ପଖାଳ ଭାତ ଲଙ୍କା ପଡ଼ିଥିଲେ ନା ଟେଷ୍ଟ ଅଛି ସେଥିରେ ବହୁତ ସୁପର।